ଲକର ରଖିଦେବା। ଏବେ କେତେ ରେଟ୍ ହବ ନା? ଏଇଟା ଏବେ କେତେ 7.5 ଲକ୍ଷ କହିଲା ଦେଖିକି ହେଲା। 7.5 ଲକ୍ଷ ମୋତେ ମନା କଲା। ମୁଁ ଯଦି ଚେଞ୍ଜ କରିବି ବୋଲି ମୋତେ କହିଲା ମ୍ୟାଡ଼ାମ୍ ଏତେ ବଢ଼ିଆ ଚୁଡ଼ିଟା ଚେଞ୍ଜ କରିବେ ନା ହେଲା। କହିଲା କେତେ ରେଟ୍ର କିଣିଦେଲି? ମୁଁ 45,000 ନା ସେ ମାରିକି ଦେଖିଲା 45 ନା 46,000 ହେଲା। ଚୂଡ଼ ନେଇକି ରଖିଦେଇ ଆସ। କହିଲା ଏବେ ଏଇଟା 7.5 ଲକ୍ଷ ରେଟ୍ ଅଛି ମେକିଂ ଚାର୍ଜ ସହିତ। ଭଲ ଲାଗୁଛି। ଆଉ ହେଲେ କ'ଣ କରିବୁ ଆଉ ଚୁରଡ଼ରେ ତ ପିନ୍ଧି ପାରିବୁନି। ଏଇଟା ଭଲ ଲାଗୁଛି ନା ଦେଖେ ବଢ଼ିଆ ଦେଖାଯାଉଛି। ସୁନ୍ଦର ଲାଗୁଛି ନାଇଁ? ବହୁତ ସୁନ୍ଦର। ବ୍ୟାଙ୍କକୁ ଯାଇଥିନି ଉଠେଇକି ରଖିକି ଆଇନି ଚୁଡ଼ିଟା ହେଲା। ଚୁଡ଼ିଟା ଦୌଡ଼ିକି ପଳେଇ ଆଇଛି ଡରର ଚୁରର ରଖିଦେନି ଡରି ଡୁରାଇକି ହେଲା। ସେଇଟା ହେଉଛି ତ ଜୀବନଟା। ଆଉ ତୁ ଖାଇଲୁଣି ନା? ହଁ ମୁଁ ଖାଇ ତୋ ଝିଅ ତୋତେ ଖାଇତେ ଦେଲାନି ନା? ଛତୁଆ ଖାଇଛି। ଛତୁଆ ଖାଇଛୁ? ତୋ ଝିଅ ଦେଉଛି ନା ଖାଇତେ? ଠିକ୍ଟା। ତୋ ଝିଅ କ'ଣ ତ ଜଇଁ ସବୁ ନେଇଯାଉଛି କିନ୍ତୁ ସବୁ ତୋ ପାଇଁ। ଆଉ କ'ଣ ଭାଗ୍ୟ କରୁଛୁ ଗୋଟେ ଜଇଁ ପାଇଛୁ ସେ ତାର ମାଛ ଖାଉଛି ବୋଲି ତୋ ଲାଗି ସେଇ ଅନୁସାରେ ମିଠା ଫିଠା ଫୁଟୁଛି। କେଉଁଟା ମୋ ଶାଶୁକୁ ଭଲ ଲାଗିବ? ନା ସିଏ ବାବୁଲି ନିଏ ନା ଶୁଣିବର ଯେତେବେଳେ ଗଲେ ତ ଯାଇ ଚାଲି ପାରୁନାହିଁ। ସେ ଡାକୁଛି ଡାକୁଛି ଯେ ମୁଁ ଯାଇକି ନହେଲେ 2-4 ଦିନ ରହୁଛି। ଏଇ ପାଇଖାନାଟା ସୁବିଧା ନାହିଁ ନା। ଏଇ ଠିଆ ପାଇଖାନା ବୋଲି ଏଠି ରହି ତୋର ଠିଆ ପାଇଖାନା ଦରକାର। ଆଉ ବସି ପାରିବିନି। ଆଉ ସେଇଠୁ ସେ ଯାଏ ଖାଇ ପିଇକି ବେଳ ତାକୁ ସେ ସେଇରକମ ଆଣିକି ଦେବ। ଦେଖିବ ଏଇ ଥଣ୍ଡା ଧରିଥିବ ଯଦି ସୁଧ ବାଲି ଦଉଛି ମା ପୁଅର ପୁଅ। ନା ନା ତୋ ଜଇଁ ଗୁଡ଼ା ଭାରି ଭଲ ହେଲା। ତୋ ଜଇଁ ସବୁ ଭଲ ନା? ଟିକେ ହଁ ମାରିଦେଲେ।